ଟିକେ ଖା ଆଉ ଖାଇବୁନି ଅଳ୍ପ ଟିକେ ଆଉ ରାତିରେ ଗୋଟେ ଜୁସ୍ ଟିକେ ରାତିରେ ଜୁସ୍ ଏଇଟା ଭାଇ ପଳେଇଲାଣି ଭାଇ ଆଉ ନାହିଁ ଟିକେ ଖାଇଦେ ହଁ ସୁନା ପିଲାଟା ଆଉ ଅଙ୍ଗୁର କମଳା ଖାଉଛି ହଁ ଏମିତି ଜୁସ୍ କରିଦେ ଜୁସ୍ ଖାଇଦେ ହଁ ଏଇଟା ନୂଆ ଆଉ ଖାଇଦେ ହଁ ହେଲା ହେଲା ବଢ଼ିଆ ଲାଗୁନି ଆଉ ଟିକେ ହଁ ଏମିତି ଖାଇଦିଅନ୍ତି ନା ସୁନା ପିଲା ଭଳିଆ ହେଲା ଖାଇଦେ ଭଲସେ ଖାଇଦେ ହଁ ଆଉ ଟିକେ ଚୁଷି ଦେ ଚୁଷୁ ମିଠା ଲାଗୁନି ମିଠା ଲାଗୁଛି ନା ଜୁସ୍ ପିଇଲେ ତନ୍ଦୁରୁସ୍ତ ହବୁ ଦେହ ଭଲ ରହିବ ମିଠା ଭିଟାମିନ୍ ଆଉ ସମସ୍ତେ ଆପଣମାନେ ବି କମଳା ଭିଟାମିନ୍ ସି ଖାଇବେ ଏଇଟା ହାତଟା ମୋର ଏଇଟା କମଳା ପୁରା ଭଲସେ ଚୁଷି ଖାଇଦେ